যিবার আশা যেবে ভাঙ্গে জুয়ার, সরি যাই সবু কিছু মনে উঠে ছড়, এ সময় দেখায় যে জীবনর দিশা, নূয়া জীবন নূয়া আশা। নমস্কার। মানুষ জীবন নুহই কেবল বর্ষ মাস দিন দণ্ড, কর্মে জীবনর কর্ম একা তার জীবনর মানদণ্ড। মানুষ নিজকে পরিচয় করে তা কর্ম যোগ, এমিতি কর্ম করিথিব যেমিতি যুগ যুগ পরি তুমি চিহ্না হয়ে রহিব, তুমি পরিচিত হয়ে পারিব লোকঙ্ক পাখরে। সময়টা এমিতি গোটে আসিছি যে আমি সব কর্ম অপকর্ম আড়ু টাণি হয়ে যাচ্ছে, আউ কর্ম আম পাখানে রহু নাই, যা কর্ম ভাবুছে সেগুলা কেমন অপকর্ম হয়ে যাচ্ছে। সে অপকর্মর নিবৃত হওয়া আমার এই কার্যক্রম নূয়া জীবন নূয়া আশা। মা শুক বেহরা পুয় বহুরে ঘর পুয় চৈতন্য বাহারে রহছন্তি। শুকঙ্কর আশা থিলা পুয়কু হাতকু দিহাত কলে সে খুশিরে রহিবে, তাঙ্ক সংসার পুরি উঠিব, কিন্তু সময় বদলাই দেলা স্থিতি। এই বয়স্ক মহিলা জনক এবে অভিযোগ আনিছন্তি যে তাঙ্ক বহু তিলোত্তমা তাঙ্কু নির্যাতনা দেউছন্তি। এই অভিযোগ পরে সারা ঘরটারে অশান্তি খেলি যাইছি। অন্যপটে নণন্দ রঞ্জিতাঙ্কর পারিবারিক ঝড় উঠিবা পরে সে বি আসি মাঙ্ক পাখরে রহুছন্তি। এহা পরঠারু বিশৃঙ্খলা আহুরি বড়িছি। দুইটি পরিবার ভিতরে ফাট অসহ্য করেছি এই বয়স্ক মহিলাঙ্কু। দুর্বিষহ জীবন ভিতরে সে খোঁজুছন্তি অবশিষ্ট জীবন বঞ্চিবার টিকিয়ে রাহা। এবে আশাই মানে আমারি পাখারে, আশাই মানে সম্পর্ক মু আপনাকে পরিচয় করে দেউছি। ই হেলে পুয় চৈতন্য বেহরা, নমস্কার আজ্ঞা। আউ ই হেলে বহু আমার তিলোত্তমা বেহরা, নমস্কার। আউ ইয়ে ভাই রবীন্দ্র বেহরা, এপটরে অছন্তি মা শুক বেহরা এবং ঝিও, নমস্কার, ঝিও রঞ্জিতা বেহরা। কাউন্সিলর হিসাবে আম পাখে অছন্তি সস্মিতা বেহরা মহোদয়া, আজ্ঞা নমস্কার। আউ জজ হিসাবে আম পাখে অছন্তি লক্ষ্মীধর বিশ্বাল মহোদয়, অবসরপ্রাপ্ত বিচারপতি, নমস্কার আজ্ঞা। যা বি হো, আজ আমি একাঠি হয়েছে গোটে সমাধানর বাট খোঁজা, নিশ্চয় তো ঝগড়া অছি, নহলে এ মঞ্চকে আমি আসি নথান্তে। বহুকু মু পচারিবি কোন এমনি ঘটনা হেলা যে আম ঘর ভিতরে অশান্তি পড়ে আসিলা। ঘটনা কো সারে, মোর গোটে কথা হচ্ছে, বা হেলা ঝিও ঘর হলে বিশৃঙ্খলাটি হব। যেতিকি রোজগার করছু আমি, যে পাঁচ পচাশ হোক শহে যেতে রোজগার, সেই ধরে দুইটা ছুয়া, শাশুকে মু রক্ষাকে বি আজ পর্যন্ত বি অরাজি নাই, শাশুকে রক্ষাকে বি রাজি অছি, তাঙ্কু মু বাপ মা ছাড়ি গেছি, মু সেই গরিব ঘরে ঝিও, মু কোনি মু ধনী ঘরে ঝিও বলিকি, মু বি সেই গরিব, মু শাশুকে মা ভলি মু দেখাও চাহুছি করিকি, সে কাইনে সে ঝুঙ্ক ঝুঙ্ক আনিলে যেতবে শাশু ঘরু, সে আমাকে বি পচারলে না, আমি আনিছু কোন পাই কোন হয়েছি কোন নাই কিছু বি কইলে না, পচরা পচরি কলারু ঝগড়া হেটি কলে, বেকরে বাঁধিকি চারি বর্ষ হলা রাখিছন্তি আমার সাঙ্গের মানে, সি যে জিনিস যদি মো ছুয়া যদি গোটা কুরকুরা খাওছন্তি তাতে ঝগড়া, খাইবা পিবা হলে বিঞ্চা ঢড়া ইয়ে করে কদৌছন্তি, সে কাই খাইলে আমাকে ইয়ে কলে না, এরকম করে কি ঝগড়া হয়েকি ভিন্ন হয়ে গেলে, ভিন্ন হয়েকি তথাপি এরকম চলছি। তেমন কথাটা হলা যে ঝিও বাপ ঘরকু পলাই আসিলা, আজ্ঞা, নাকি ঝিও বাপ ঘরকু পলাই আসিলা শাশু ঘর ছাড়িকি, এটি আসি ভাই ভাউজ পাখে পৌঁছিলা, ভাই ভাউজ সাগরে মা বিলে নাই কি, মা চাইলে যে ঝিও মো পাখে রহু, হ্যাঁ বাপা ভাই আউ ভাউজ মনা করছেন, সে আপন মানে মনা করছেন, সে আম পাখে ন রহু, সেই অলগা হয়েছেন, এ তো কথা না কোণ নাই কি। আচ্ছা ঝিও কু আপন নিয়ে আসলে সাগরে বলে বহু কৌছেন, আচ্ছা কত দূর কথা সেটা সত্য আজ্ঞা, ঝিও কু আপন আনি থিলে? হ্যাঁ মু আনিলি, মিছ কথা কিন্তু হ্যাঁ মু আনিছি, কোন পাই আনিছি, কোন কাইকি ঝুয়া আইছি, কাইকি রইছি,
ଝିଅର ଅସୁବିଧା ସୁବିଧା କ'ଣ ହେଲା କହୁନାହାନ୍ତି ଆପଣ? ହଁ କ'ଣ ଅସୁବିଧା ହେଲା ସେଇଟା ତ ମୂଳ କାରଣ କହୁନାହାନ୍ତି। ସେ ବିବାହିତ ତ? ହଁ। ଆଉ ସେ ତାଙ୍କ ସେ ଶାଶୁଘରେ ରହିବା କଥା। ହଁ। ତେଣୁ ସେ ଶାଶୁଘରୁ କାହିଁକି ଆସିଲା ଆପଣଙ୍କ ପାଖରେ କାହିଁକି ରହୁଛି? ଝିଅ ତମେ କୁହ ଆମକୁ କ'ଣ ଅସୁବିଧା ହେଲା କି ତମର ସେଠି ପଳେଇ ଆସିଲ? ତମେ ବାପ ଘରେ କାହିଁ ଆସି ରହିଛ? ଝିଅ ତିନି ମାସ ପେଟରେ ଥିଲା, ହଇରାଣ ହରକତ ମୋତେ କଲେ, ମାଡ଼ଗୋଳ କଲେ, ମୁଁ କହିଲେ ମୋ କଥା କେହି ଶୁଣନ୍ତି ନା। କ'ଣ କାରଣ? କ'ଣ ବେମାରିଆ ବୋଲି ମାଇଲି? ବେମାର କ'ଣ ଅଛି କି ଆପଣଙ୍କର ସତରେ? ନା କିଛି ବେମାର ନାହିଁ। ନା କାମ ଧନ୍ଦା କର ତ ହେଠି? ନା କର ନା ନା କାମ ଧନ୍ଦା ସବୁ କରେ। ଯଦି କାମ ଧନ୍ଦା କର ଆଉ ବେମାର ବି କିଛି ନାହିଁ କହୁଛ, ସେ କ'ଣ ପାଗଳ ଲୋକ ସବୁ ହେଇଛନ୍ତି ଖାଲି ମାରୁଛନ୍ତି ତୁମକୁ? ତାର ହେଲା କ'ଣ, ମୋର ବୋହୁ ବାଡ଼େଇକି ମୋ ମୁଣ୍ଡ ପଠେଇଥିଲା, ଇଏ ଝିଅ ବୋହୁ ମୋ ମୁଣ୍ଡକୁ ବାଡ଼େଇକି ପଠେଇଥିଲା, ଇଏ ଝିଅ ଶାଶୁଘରେ ଥିଲା ଥିଲା ମୋତେ ଦେଖିବା ପାଇଁ ଏ ଝିଅ ଆସିଲା। ଓହୋ। ଶୁଣିକି କାହା ପାଖରୁ? ମୋର ତ ଫୋନ୍ ନାହିଁ, ମୁଁ ତ ଜାଣିନି ଫୋନ୍ର କିଛି, ମୁଁ ଆଉ କ'ଣ କହିବି। ଶୁଣିକି ଆସିଲା? ଶୁଣିକି ଆସିଲା, ଆସିକି ମୋ ପାଖରେ ରହିଲା 20 ଦିନ ରହିଲା, 21 ଦିନ ଆପଣଙ୍କ ପାଖରେ। ହଁ। ମୋ ମୁଣ୍ଡ ଭଲ ହେଲା, ବୋହୁ ମାରିକି ବୋହୁ ଯୋଉ ନୂଆ ଚୁଲି ଝିଟଣା ନୂଆ ଝିଟଣା କ'ଣ ପାଇଁ ମାରିଲା ଶୁଣ, ମୁଁ କହୁଛି ମୋର ଯୋଉ ଛୁଆ ବଡ଼ ନାତିଟି ସିଏ କାନ୍ଦିଲା ନା, ତାକୁ ଦାନ୍ତ ବୋହୁ ଘସେଇଦେଲା। ଆମେ ଏକାଠି ଶାଶୁ ବୋହୁ ଥିଲୁ, ପୁଅ ତାର ବାହାରେ ଥିଲା, ବାହାରେ ଥିଲା, ଯେତେବେଳେ ଦାନ୍ତ ଘସେଇଦେଲା ଛୁଆ ଜାତି ସେ ଜାଣିଛି କ'ଣ, ତାକୁ କହିଲା ବିସ୍କୁଟ ଖା ଚୁଡ଼ା ଖା, ସେ କହିଲା ମୁଁ ଖାଇମି ନା, ଛୁଆ ପିଲାଟା ସେ ଏତେ କଥା ଜାଣିଛି ମୁଁ ଖାଇମି ନା, ମୁଁ ନାଇଁ ରହ ଆଉ ଚୁଡ଼ା ବିସ୍କୁଟ ଯଦି ନ ଖାଉଛୁ ଚାଉଳ ଭେଦା ହେଇଛି ମୁଁ ବାଟି ଦିଏ, ମୁଁ ପିଠା କରିଦେବି ଖାଇବୁ। ଆମର ବିରି ଫିରି ସରିଯାଇଥାଏ, ବିରି ସରିଯାଇଥାଏ ତାହେଲେ ଭାତ ପକେଇକି ବାଟିମି, ମୁଁ ମନରେ ମୁଁ ଚିନ୍ତା କରିକି ମୁଁ ହାଣ୍ଡିଶାଳ ଭିତରକୁ ପଶିନି ପଶିନି, ଆଣିକି ସେ ଭାତ ହାଣ୍ଡି ସବୁ ଉଠେଇକିନି ଆସିନି। ମୋତେ କହିଲା ଏ ହାଣ୍ଡି କ'ଣ ଛୁଇଁଲୁ, ହାଣ୍ଡିଶାଳୁ କାହିଁ ଗଲୁ? ମୁଁ ନା କାହିଁ ପାଟି କରୁଛୁ, ଏଡ଼େ ପାଟିଟା କରେ ନା, ଆମେ ତ ମା ଝିଅ ଶାଶୁ ବୋହୁ ଆଉ ତ ପୁଅ ନାହିଁ କ'ଣ। ହଁ ହାଣ୍ଡିଶାଳକୁ ମୁଁ ଯାଇଛି ପରା, ସେଇ ନେଇଛି କହିଲା ଏ ତ ଭାରି ସାହସ ହେଲାଣି, କାହିଁ ତୁ ହାଣ୍ଡିଶାଳୁ ପଶିଲୁ, କାହିଁ ତୁ ହାଣ୍ଡିଶାଳୁ ପଶିଲୁ, ମୁଁ ଏଇ କଥା କହିଲି। ମୁଁ ନା କାହିଁକି ପାଟି କରୁଛୁ, ପାଟି କରନା, ମୋର ଭୁଲ ହେଇଯାଇଛି, ପଶିଛି ଯଦି ହାଣ୍ଡିଶାଳକୁ ଆଉ ଦିନେ ମୁଁ ପଶିବି ନା, ପାଟି କରେ ନା। ସେ ଚୁଲି ପାଖରୁ ଉଖୁରିଆ ଆଣିଲା, ଆଉ ସେ ତା ମନକୁ କ'ଣ ଆଇଲା, ସେ ଉଖୁରିଆରେ ବାଡ଼େଇ ଦେଲା ଯେତେବେଳେ, ମୋର ଆଉ ଚେତା ନାହିଁ। ବାଡ଼େଇଲୁ କାହିଁକି? ବାଡ଼େଇଲି କ'ଣ ପାଇଁ, ସେ ଯେତେବେଳେ ହାଣ୍ଡିଶାଳକୁ ଇଏ କରି ପଶିଲେ ମୁଁ କହିଲି ଅଗା ତ ଯେତେ ହାଣ୍ଡିଶାଳ ଆମର ଓଡ଼ିଆ ପରମ୍ପରା ଗୃହଲକ୍ଷ୍ମୀ ଆମର ଆଗରୁ ମାନି ଆସୁଛୁ ହାଣ୍ଡିଶାଳ ବୋଲିକି ଅଗାଧ ଆମର ହାଣ୍ଡିଶାଳ ଶାଶୁ ବୋହୁ ହୁଅନ୍ତୁ ବା ଏକଲା ଜଣେ ହଉ, ଲିପା ପୋଛା ଏ କରି ସବୁ କରି କରିକି ଆଣୁଛୁ, ମୁଁ ସେତିକି ବୋହୁ ତମେ ଅଗାଧ ହାଣ୍ଡିଶାଳ କ'ଣ କହିଲା, ମୁଁ ପଶିମି ତ କିଏ ଅଛି, ମୁଁ କହିନି କ'ଣ ପାଇଁ ପଶିବ ତମେ, କହିଲେ କ'ଣ ପାଇଁ ଇଏ କରିକି ଯିବି ନା, ମୁଁ କେମିତି ଯିବ ଯାଅନି ତମେ ଇଏ କରିକି, କହିଲେ ସିମି ଯଦି ମୋ ବାଟ ଅଟକେଇବୁ କାମୁଡ଼ିକି ଝୁଣିଦେବି, କ'ଣ କ'ଣ ମାନେ କାମୁଡ଼ି ଏପର୍ଯ୍ୟନ୍ତ ଦାଗ ଲେଖିନି ମାରିଦେବୁ ନା କ'ଣ କହିଲେ କିଛି ମାନେ ହାତ ପାଖରେ ଖୁରିଆ ଡାଙ୍ଗଟା ପଡ଼ିଥିଲା। ଆଚ୍ଛା ହଉ ଆପଣ ଠିକ ଅଛି, ଆଚ୍ଛା କାମୁଡ଼ିବା କଥାରେ ଯୋଉ ଆପଣ ଆସିକି ଦେଖିଥିଲେ କି ପୁଅ ହିସାବରେ ସେ କାମୁଡ଼ିଛି ଆଗେ କାମୁଡ଼ିଲା ବୋଲି ସେ ମାରିଛି, ଏଇଟା ହଉ ସତ କଥା। ଇଏ ଯାହା କହୁଛି ଅଧେ ମିଛ, ମୁଁ ବାହାରେ ରହୁଥିଲି ଯେତେବେଳେ ସିଏ ଯୋଉ କହୁଛି ମିଛ, ଏଇ ଯୋଉ କହୁଛି ସତ କେମିତି ଜାଣିଲେ ସ୍ତ୍ରୀ ବୋଲି ନା କ'ଣ? ନା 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 ମା ବହୁତ ମିଛ କହୁଛି, ଝିଅକୁ ବାହାଘର କଲା ସାର, ଝିଅ ବାହାର କଲା ଆମକୁ ଜମା ଟିକେ ଜଣେଇନି, ମୁଁ ଦିଲ୍ଲୀ ଥିଲି ଆମ ପୁଅ ଆମେ ଦିଲ୍ଲୀ ଅଛୁ, ବାହାର କଲା ଜଣେଇନି, ବାହାର କଲା ତାର ଝିଅ ଆଣିଲା ବି ଜଣେଇନି, ଆମ ସାର ଝଗଡ଼ା କରୁ ସବୁବେଳେ, ମାନେ ମାନେ ଝଗଡ଼ା କରି ଅଲଗା ରହିଯିବେ, ଆମ ସାର ବହୁତ ଝଗଡ଼ା କରୁଛି, କିଏ ଥାନା ଫାନା ନେଇକି ବହୁତ ଆମକୁ ମାନେ ପୁଲିସ ନେଇ ବହୁତ ଇଏ କରିସାରିଲାଣି ଆମକୁ, ଆମେ ନିରୀହ ଲୋକ ବୋଲି ଆମକୁ ବହୁତ କରିସାରିଲାଣି ମା। ଭାଇ କୁହନ୍ତୁ ଏ କିଛି କଥା ଘଟିଛି, ଇଏ ସତରେ ମାଆଙ୍କର କେତେ ଭୁଲ, ଏମାନଙ୍କର କେତେ ଭୁଲ ଆପଣ ତ ଅନୁଭବ କରିଥିବେ, ନିରପେକ୍ଷ ହେଇକି କୁହନ୍ତୁ ଆପଣ। ଇଏ କହୁଛନ୍ତି ସେ ମୋତେ କାମୁଡ଼ିବାରୁ, ଯେହେତୁ ଜଣକୁ କଷ୍ଟ ହେଇଛି ସେ ବାଡ଼େଇଛି, ହଁ ସେ ମାନୁଛନ୍ତି ବି ମୁଁ ପିଟିଛି, ହଁ ହଁ ହଁ, ସିଏ କିନ୍ତୁ ମାନୁନାହାନ୍ତି ଯେ ମୁଁ କାମୁଡ଼ିଛି ବୋଲି, ତାଙ୍କ ହଜବେଣ୍ଡ ବି କହୁଛନ୍ତି ମାଆଙ୍କ ନାଁରେ ଯେ ଆମ ମାଆ କାମୁଡ଼ିଛନ୍ତି ବୋଲି। ଏ ଝଗଡ଼ାର
ଗୋଟେ ସୂତା କ୍ଷୀର ଭଳି ଗୋଟେ କ୍ଷୀର ଆମକୁ ମିଳିଛି, ସେଇଟା ହେଉଛି କାମୁଡ଼ା। କାହିଁକି କାମୁଡ଼ା ହେଲା, ଫଟୋ କାହିଁକି ଉଠିଲା, ଯେ ମାଆ ଶାଶୁ କାମୁଡ଼ି ପକାଇଲେ ବୋହୂକୁ, ଯାହା ବୋହୂ ତାଙ୍କର ପ୍ରମାଣ ରଖିଲେ କାଳେ ପୁଅ ବିଶ୍ୱାସ କରିବ କି ନ କରିବ, ଏହା ତ କଥା ନାହିଁ କି। ଆଚ୍ଛା, ଆପଣଙ୍କ ମନରେ କାହିଁକି ଆସିଲା ଯେ ଇଏ ପୁଅ ବିଶ୍ୱାସ କରିବେ ନାହିଁ ବୋଲି? କଥାକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଓକିଲାତିର କଥା ଗୋଟେ ପ୍ରି ପ୍ଲାନ୍ ଭଳିଆ ଆପଣ ଗୋଟେ ଫଟୋ ରଖିବେ ଏବଂ ଦେଖେଇବେ, ମୁଁ ଯେଉଁଟାକୁ ସେମାନେ ଦେଖିଲେ ବିଶ୍ୱାସ କରିବେ। କାହିଁକି ନା ମୁଁ ଆସିଲା ଦିନରୁ ମୁଁ ଯେତିକି କହୁଛି, ମୋ ସ୍ୱାମୀ ମୋତେ କେବେ ବିଶ୍ୱାସ କରନ୍ତିନି। କାହିଁକି ମୁଁ ସେ କଥା କହିବି? କାହିଁକିନା ସବୁବେଳେ ମାଆ ଯାହା କହନ୍ତି ତାଙ୍କ କଥା ବି, ମାଆ ବି କାନରେ ବି କହିଦେଲା, କହିଲା ବାବନରେ ଯଦି ମୋ ପୁଅ ହେଇଥିବ, ମୁଁ ଯଦି ତୋତେ ଜନ୍ମ ଦେଇଥିବି, ତୁ ତୋ ସ୍ତ୍ରୀକି କେବେ ତୁ ସତ କଥା କେବେ କହିବୁ ନା। ସେ କିନ୍ତୁ କୌଣସି ସତ କଥା ଆଜି ପର୍ଯ୍ୟନ୍ତ ବି ଟଙ୍କା ପଇସା ବି ମୋତେ ଟଙ୍କାଟା ଦିଅନ୍ତିନି ଆଜି ପର୍ଯ୍ୟନ୍ତ ବି। ମାନେ ସ୍ୱାମୀ ହିସାବରେ ଆପଣଙ୍କୁ ସତ କଥା କେତେବେଳେ କହିନାହାନ୍ତି? ନା, ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କିଛି କହନ୍ତିନି, କିଛି କହନ୍ତିନି। କି ସ୍ୱାମୀ ସ୍ତ୍ରୀ ଏଇଟା ସତ କଥା? କି ଚୈତନ୍ୟ ଭାଇ, ଚୈତନ୍ୟ ଭାଇ, ଆପଣ ମାଆ କଥାକୁ ବିଶ୍ୱାସ କରିକି ନିଜ ସ୍ତ୍ରୀକୁ ଅବିଶ୍ୱାସ କରିଛନ୍ତି କି? କହିଛନ୍ତି ମା କଥା ବିଶ୍ୱାସ କରି, କ'ଣ ମା କହିଲେ? ମା ଯେଉଁ କଥା କହିଲା ଏବେ, କିନ୍ତୁ ସେ କଥା ସବୁ ସେ ମିଛ କହୁଛନ୍ତି। ସେଇଟା କେମିତି ଜାଣିଲେ? ପୁଣି ମୁଁ ପଛରେ ଭାବିପାରୁଛି ନା, ପଛରେ ଭାବିପାରୁଛି। ଆଚ୍ଛା, ମା ଆପଣ ଫଟୋଟା ଦେଖିଲେ ଯେ କାମୁଡ଼ି ପକାଇବାର, ଆପଣ ଆସି ମାଆଙ୍କୁ ଦେଖିପାରିଲେ କି ନାହିଁ ରଡ଼ ମାଡ଼ର ଚିହ୍ନଟାକୁ? ସେ ତ ଶୁଖି ଯାଇଥିଲା, ମୁଁ ଆଉ ଜାଣିବି କେମିତି? ଆଉ ମାଡ଼ ହେଇଛି ବୋଲି ତ ଜାଣିଥିଲେ, ଅଣ୍ଡାଳି ଅଣ୍ଡାଳି ପକାଇଲେ କ'ଣ କହିଲେ? ସେଇଦିନଠୁ ସେ ତ ଅଲଗା ରହିଛନ୍ତି, ଆଉ 4 ବର୍ଷ ହେଲାଣି। ଅଲଗା ଯେହେତୁ ଆପଣ ପାଖରେ ରଖିଲେ ନାହିଁ, ତ ପୁଅ ହିସାବରେ ରଖିଲି, କିନ୍ତୁ ସେ ମାନିଲେ ନା ମୋ କଥା। ସେ ଝିଅ ଆଣିକି ଝିଅ କ'ଣ ତାକୁ ଖାଇବାକୁ ଦେଇଛି, ତା ଇଏରେ ସେ ତାର ଚାଲିଲା, ତାର ଡେଇଁ ଚାଲିଲା, ତାର ଝିଅ ଆଣି ଖାଇବାକୁ ଦେଲା। ହଁ, ସେ ଦେଇଥାଉ କ'ଣ? ଆଚ୍ଛା, ଝିଅ ଏଠି ଖାଇବାକୁ ଦେଇଦେଲା, ଇଏ ନିଜର କରିଦେଲା, ସେଠି ସ୍ୱାମୀକୁ ତ ଦେଇଥିଲେ କାମ ସରିଥାନ୍ତା। ସେ କଥା କଲା ନା, କେମିତି କଲା ନାଇଁ? ମୋ ସେମିତି କଥା ଅଛି ବୋଲି କି ନାହିଁ ବୋଲି ତ ହେଲାନି ନା। ସାର୍, ପ୍ରଥମ କଥା ହେଉଛି, ପୁଅ ଯେତିକି ରୋଜଗାର କରିକି ଯେଉଁ ଛୁଆଟି ବେଳୁ ଯେଉଁ ରୋଜଗାର କରିକି ମା ହାତ ଯେଉଁ ଧରେଇଲା ପଇସାଟା, ଟଙ୍କାଟା ନିଜ ପାଖରେ କହିବେ ନାହିଁ କି ମୁଁ ଖଣ୍ଡେ ସାର୍ଟ ପ୍ୟାଣ୍ଟ କିଣେ କି ପେଟକୁ ଠିକ୍ସେ ଖାଏ ବୋଲିକି ଟିକେ ସବୁବେଳେ। ମୁଁ ତ ଗୋଟିଏ ପୁଅ, ମୋ ମାଆକୁ ଦେଇଥିଲେ, ମୋ ମା ଆଜି ନହେଲେ କାଲି ମୋରି ପାଇଁ ରଖିବ, ଆଉ ମୋର କିଏ ଅଛି କି? ସେ ସେ ବିଶ୍ୱାସ କରିବେ? ମା ଏମିତି ଝିଅକୁ ଆଣି ବେକରେ ବାନ୍ଧିକି, ଏମିତି ପୁଅକୁ ନଚେ ବୋଲି ଟଙ୍କା ପାଇଗଲେ ଝିଅ କହିଲା ମୁଁ କାଇଁ ଏଠି ଛାଡ଼ିକି ସେଠି କାଇଁ ଯିମି ହଇରାଣ ହେବାକୁ? ଆଉ ମୁଁ ତ ଏଠି ମା କତ ରହିଲେ, ମା ତ ଯେତିକି ଟଙ୍କା ପଇସା ରଖିଛି ମତେ ତ ଆରାମସେ ଚଳେଇବ, ମା ବି ମରିଗଲେ ମୁଁ ଆରାମସେ ରହିମି। ଆଚ୍ଛା, ଆପଣ ନିଜକୁ ଘରର ଓଡ଼ିଆ ଘରର ଘରଣୀ ବୋଲି କହୁଥିବା ସତ୍ତ୍ୱେ ଶାଶୁ ଉପରକୁ ହାତ କେମିତି ଉଠେଇଲେ? ଶାଶୁ ଉପରୁ ଯେତେବେଳେ ମୋତେ ରୁହା ରଡ଼ରେ ତାର କେସ୍ କ'ଣ ହବ ଆପଣ ଅନୁମାନ କରିଛନ୍ତି ତ? ସେ କଥା ସାର୍ କହିବେ ପରେ। ଆପଣ ସେତେବେଳେ ଭାବିବା ଦରକାର, ଯେତେବେଳେ ଜଣେ ଛାଡ଼ୁନି କାମୁଡ଼ିକି ଧରିଛି, ଜଣେ ଉପାୟ ନ ପାଇ ସେଠି କ'ଣ କରିପାରିବ? ଆପଣ ବେକ ଧରିକି ଟାଣିବା ଯୋଗୁଁ ଛୁଆଟା ସେ କ୍ଷୀର ଖାଇକି, ଶୁଣନ୍ତୁ ଶୁଣନ୍ତୁ, ଆପଣ ଇଏ ବେକ ଧରି ଟାଣିବା ଯୋଗୁଁ ଆପଣ କାମୁଡ଼ି ପକେଇଲେ କି? ମିଛ କଥା, ମୁଁ ଚୁଟି ଘୁମୁରେଇକି ଜମା ଧରିନି ନା ମାରିନି, କିନ୍ତୁ ବାଳୁ ତ ଲାଗିଛନ୍ତି, ଟାଣିନି ଜମା, ଆଦୌ ଟାଣିନି, କାମୁଡ଼ା ହେଇନି, ପାତରେ କାଟି ପକେଇଛି। ଯାଇ ମାଡ଼ଗୋଳ ସରିଲା ପରେ ସମସ୍ତେ ଯେତେବେଳେ କହିଲେ ତୁ କାହିଁକି ବାଡ଼େଇଲୁ, ସମସ୍ତେ ଘେରି ପଡ଼ିଲେ, କାହିଁକି ବାଡ଼େଇଲୁ, ପାତରେ କାଟି ପକେଇଲା। ମିଛ କଥା, ମୁଁ ଧର୍ମକୁ ଦୁହାଇ ଦେଇ କହୁଛି ମୁଁ ପାତରେ କାଟିନି, କିନ୍ତୁ କାମୁଡ଼ିଛନ୍ତି। ଯିଏ ଦେଖିଛନ୍ତି ପ୍ରମାଣ ଦେବେ, ଶିଖୁଛନ୍ତି ପ୍ରମାଣ ଦେବା କଥା। ସେ କାମୁଡ଼ି ପାରିଥାନ୍ତି, କିନ୍ତୁ ଯେ ସିଏ କାମୁଡ଼ିକି ଏମିତି ଧଇଲେ ଯେ ମୁଁ ତାଙ୍କୁ ଲୁହା ରୋଡ଼ରେ ବାଡ଼େଇକି ଯାଇକି ନିଜକୁ ମୁକୁଳେଇଲି, ଏଇଟା ବିଶ୍ୱାସଯୋଗ୍ୟ ହେଉନି। ତମେ ଚାହିଁଥିଲେ ବୁଢ଼ିକି ଧକାଟେ ପକେଇବି ଗୋଟେ ନାରୀର କେତେ ବଳ, ଖାଇବା ପିଆ ଯୋଉଠି ନାହିଁ, ଗୋଟେ ଛୁଆ ସେଠି ଜନ୍ମ ହେଇଛି, ସେ ନାରୀର କେତେ ବଳ ସେଠି? ଏ ବର୍ତ୍ତମାନ କଥା ହେଉଛି, ଏମାନେ ଇଏ କାମୁଡ଼ିଲେ, ସିଏ କହୁଛନ୍ତି କାମୁଡ଼ିଲା, ଇଏ ନା ଇଏ କହୁଛନ୍ତି କାମୁଡ଼ି ନାହିଁ। ସ୍ପଟରୁ ଯାହା ଜଣାପଡ଼ୁଛି ସାର୍, ସେଇଟା ପାତ କଥା ନୁହଁ, ଆସିଲା ଏବଂ ମା କାହିଁକି ବିଦା ହେଲା, ଏହା ହେଲା ମୁଖ୍ୟ କଥା। ମା କ'ଣ ପାଇଁ ଭଉଣୀ ତମେ ଆସିଲ ଏ ଘରକୁ?
ଯେତେବେଳେ ମୁଁ ଡେଲିଭରି ଅବସ୍ଥାରେ ଥିଲି ଆଜ୍ଞା, ସେତେବେଳେ ମୋ ଦେହଟା ବହୁତ ଖରାପ ହେଲା। ଶାଶୁଘର କଥା କହୁଛି, ତାଙ୍କ ଭିତରେ ତାଙ୍କର ସବୁଆଡ଼କୁ ମାନେ ଫୋନ୍ କଲେ, ଆକୁ ଜ୍ୱର ହେଲାଣି କି ବେମାର ହେଲାଣି। ମୁଁ ଶୁଣିଲି, ମୋର କାମଧନ୍ଦା ସବୁ କରେ, ମୁଁ ଶୁଣିଲି। ଶୁଣିଲା ପରେ ମୁଁ ସେଇ ଦିଦିଟାକୁ ଧରିଲି, ମୁଁ କହିଲି ମୋର କି ବେମାର, ତମେ ଟିକେ ମୋତେ ମେଡ଼ିକାଲ ନେଇଚାଲ। ସ୍ୱାମୀଙ୍କୁ କହିଲ ନା? ତାଙ୍କୁ କହିଲି, ମାନେ ବାପ ଘର ମାନେ ଶାଶୁର ଘରେ କହିଲି। ହଁ, ଯା ଦେଢ଼ ସୁର କହିବା ପଇସା ନାହିଁ ଆମ କତିରେ, ଭାଇ କହିଲେ ସେଠୁ ଯେତିକି କହିଲେ ପଇସା ନାହିଁ। ମୁଁ କହିଲି ମୋର ଯେଉଁ ଗହଣା ଅଛି ନେଇଯାଉ, ବିକିଦେବ, ପଇସା ଆଣିବ, ଆମେ ଯିବା ମେଡ଼ିକାଲ। ସେଠୁ ତାଙ୍କର ଆଉ ଶୁଣିଲେ ନା, ମୋର ଅଧିକ ଅଧିକ ହେଇଚାଲିଲା, ପୁରା କତରାରେ ନାଖିଗଲି। ପାଞ୍ଚ ଦିନ କିଛି ବି ପେଟକୁ ପାଣି ଯାଇନି କି ଦାନା ବି ଯାଇନି। ଝିଅ ଆସିକି ରହିଲା ଆଜ୍ଞା ଆପଣମାନଙ୍କ ପାଖରେ, କ'ଣ ଗୋଟେ ଅସୁବିଧାରେ ପଡ଼ିକି ଆସିଲା ନାଇଁ କି? ଏକଥା ତ ଆପଣ ଅନୁମାନ କରିପାରିଥିବେ ଯେ କ'ଣ, ଆପଣ ପୁଅ ହିସାବରେ କହୁଛନ୍ତି ଯେ ମା ଆମକୁ ପଚାରିଲାନି ବାହାଘର କରିଦେଲା ହେଲା। ଯଦି ସେ କରିଦେଇଛନ୍ତି ଆପଣଙ୍କ ଉପରେ ତ କଷ୍ଟ ଦେଇନାହାନ୍ତି, ବାହାଘର କରିଦେଲେ, ଏବେ ଭଉଣୀଟା ଫେରିକି ଆସିଛି, ଆପଣ ପଚାରିଛନ୍ତି କି ଭାଇ ହିସାବରେ କ'ଣ ତାର ଅସୁବିଧା ହେଇଛି? ତିନି ଥର ମିଟିଂ କରାଇଛି ସେ, ମାନେ କାହା ସହିତ ମିଟିଂ? ତାଙ୍କ ଝିଅ ପୁଅ ବଡ଼ ଆଜ୍ଞା ଦୁଇଥର, ତାଙ୍କ ସରପଞ୍ଚ ଆମ ସରପଞ୍ଚ ତିରିଶ ଜଣଙ୍କୁ ମାନିନାହାନ୍ତି ମା ଝିଅ ଦୁଇ ଜଣ ନ ମାନି ସାର୍ କିଏ ସବୁ ମୁଁ ଉଲ୍ଟା ସରପଞ୍ଚ କ'ଣ ସମାଧାନ କଲେ? ସାର୍ ସରପଞ୍ଚ ଚାଷ ମାନ କଲେ ଝିଅ ଯିବା ପାଇଁ, କିନ୍ତୁ ଝିଅ ମା ମନା କରିଛି ଝିଅ ଯିବ ନା, ତାଙ୍କ ଘର ରାଜି ହେଲେ? ହଁ, ତାଙ୍କ ଘରେ ରାଜି ରାଜି ହଁ ରାଜି ସାର ଆସିଲେ, ତିନିଥର ଦୁଇଥର ରାଜି ହେଲେ। ସେ କହିଲେ ହର ପାର୍ବତୀ ମନ୍ଦିରରେ ସାର ପଟାଣିରେ ହେଲା, ଆଉ ଥରେ ଚନ୍ଦ୍ରମଣି ମନ୍ଦିରରେ ମିଟିଂ ହେଲା, ଦୁଇଥର ମିଟିଂ ହେଲା, ଇଏ ମାନିଲେ ନା। ଆପଣ ଏ ଯେଉଁ ପଦକ୍ଷେପ ନେଲେ ସରପଞ୍ଚ ମାନଙ୍କୁ ଡାକିକି କରିକି ସମାଧାନ କରିବା ପାଇଁ, ସେ ପଦକ୍ଷେପ ଆପଣ ନିଜ ତରଫରୁ ନେଲେ ନା? ନା ନା, ମା କହିଲା ତୁ ଏଟା ଗୋଟେ ସମାଧାନ ପାଇଁ, ମା ମିଶିକି ଆମେ କହିଲୁ, ଆମେ କହିଲେ ସେ ଯିବ ପଳେଇ, ଆମେ ଦୁଇଥର ମିଟିଂ କରିଲୁ। ମା ମା ଆପଣ ସମାଧାନ ପାଇଁ ତ ରାଜି ହେଇଥିଲେ ତ ଝିଅକୁ ଛାଡ଼ିବା ପାଇଁ ତା ଘରେ? ତାଙ୍କ ଘରକୁ ଛାଡ଼ିବା ପାଇଁ ଯୋଉ କଥା ହେଇଥିଲା ଆପଣ ଛାଡ଼ିଲେନି? କଥା ହେଇନି ତାକୁ ଯିବା ପାଇଁ, ସାର ଲେଖିକି ସାର କାଗଜ କଥା ହେଲା ଯିବା ପାଇଁ କଥା ହେଇନି। ସିଏ ଯେ ଯିଏ ନବ ମୋ ସ୍ୱାମୀ ଯେ କହିଲା ମୁଁ ନେଲେ ମୁଁ ତାକୁ ମାରିଦେବି, ଫୋନରେ କଣ ସେ ମା କହିଲା ମାନେ ଛୁଆ ଟିକେ ବଢି ଯାଉ, ଇଏ ହଉ ଛୁଆ ଟିକେ ବଢି ଯାଉ, ଘରେ ରହୁନି ତମେ କଣ ଚାହୁଁଛ ଯେ ଭଉଣୀ ରହିବନି ବୋଲି? କାହିଁକି ମୋ କହିବା କଥା ହଉଛି ତାର ତମର ଯେତିକି ଅଧିକାର ଅଛି ବାପ ଘର ଉପରେ, ତମ ନିଜର ସମ୍ପତ୍ତି ଉପରେ, ତାର ବି ସେତିକି ଅଧିକାର ଅଛି, ନଗଲା ପର୍ଯ୍ୟନ୍ତ କୋଉ ସମ୍ପତ୍ତି ତାଙ୍କର? ତେଣୁକରି ସମ୍ପତ୍ତି ତ ମୁଁ ସମ୍ପତ୍ତି କଥା କହୁନି, ସମ୍ପତ୍ତି ସେ ଭାଗନା ସମ୍ପତ୍ତି। ସାର ମୁଁ ଗୋଟେ କଥା କହୁଛି, ଆମେ ସମ୍ପତ୍ତି ବି ହେଇ ଢିଅ ଖଣ୍ଡେ କଳା ମାଟି, ଆଉ କିଛି ସମ୍ପତ୍ତି ଜମି ବାଡ଼ି କିଛି ନାହିଁ। ବାପ ଘରେ ରହିବାର କାରଣ କ'ଣ? ଶାଶୁ ଘରେ କାହିଁକି ନ ରହିବ? ଯଦି ସେମାନେ ଧର ଆଜି ତାକୁ ବାଡ଼ିଆ ପିଟା କରିକି ତାକୁ ବାହାର କରିଦେଇଥାନ୍ତେ ଘରୁ, ସେ ତାପରେ ରହିବ ନା? ତାର ତ ଅଧିକାର ଅଛି ନା? ମା ହିସାବରେ ମା ଭାଇ ପୁଅକୁ ପଚାରିବା ଦରକାର ଥିଲା ଯେ ଏମିତି ଝିଅକୁ କହୁଛନ୍ତି ସେମାନେ ମାରିଦେବେ, ଆମେ ଆଣିବା ନା ନାଇଁ? ଶୁଣା ଶୁଣା, ଲୋକ ମୋ ପାଖରେ
ପାଖକୁ ଫାଷ୍ଟ ଆସିଥିଲା, ତା ନମ୍ବର ବି ମୋ ପାଖରେ ଏଇ ସାଥେ ନାହିଁ, ମୁଁ ଆଣିନି। ଆଉ ତମକୁ ଏଇ ସାଥେ ସେଇ ଲୋକ ତମକୁ କହିଥାନ୍ତେ କ'ଣ ତମେ ଜାଣିଥାନ୍ତ, ମୁଁ ତା ନମ୍ବରଟା ଆଣିନି। ଆପଣ ଯେଉଁ ସ୍ୱାମୀ କହିଲା ଏକଥା ଭାଇକି ଜଣେଇଥିଲେ କି ମତେ ମାରିଦେବେ ବୋଲି କହୁଛନ୍ତି? ମିଟିଂ ଉପରେ ଥିଲା ଭାଇ, ସେଠି ମିଟିଂ ଉପରେ ନାହିଁ। ଆମ ମା ଯୋଉ ସଦା ସଦି ଯୋଉ ଭଳିଆ ଭାଷା କହିଲା କୁହ ନା କାନେ ଶୁଣୁ, ମିଟିଂରେ କାହିଁ କହିଲା? ବର୍ତ୍ତମାନ ଝିଅ ଆସିକି ଏତେ ଦିନ ହେଲା ଘରେ ରହିଲାଣି, ତାଙ୍କ ସ୍ୱାମୀ କୌଣସି ପ୍ରକାରେ ନଜର ଦେଇନାହାନ୍ତି, ଏପଟରେ ପୁଅର ଆର୍ଥିକ ଅବସ୍ଥାକୁ ନେଇ ସିଏ ବ୍ୟସ୍ତ। ବର୍ତ୍ତମାନ ଗୋଟିଏ କଥା ମୋତେ ଖାଲି କୁହନ୍ତୁ, ଆପଣ ମାଆଙ୍କୁ ବାଡ଼େଇଛନ୍ତି ନା? ଏକଥା ଶୁଣା ଛିଡ଼ି ପାରିବନି, ଏଇଟା ଯଦି ନିଜେ ହୃଦୟଙ୍ଗମ ନ କରିବା ଆମର ଏଇଟା ଛିଡ଼ିବନି। ମା ହିସାବରେ ଆପଣ ବୁଝିବା ଦରକାର, ସେ ମୋ ପୁଅ, ମୁଁ ବୁଝି ସାରିଛି। ତଥାପି ମୁଁ ଥାନାରେ ସେଇ ଝିଅ ଜାଣିଛନ୍ତି, ଇଏ ଝିଅ ଆଗରେ ଯେତିକି କାନ୍ଦିଛି ତେମେ ମୋ ପୁଅକୁ କ'ଣ ହେଇଛି? ମ୍ୟାଡମ ଆପଣ ଟିକେ ହୋନ ଜାଣେ ଠିକ ମୋ କଥା କହିବେ ନା? ଥାନା ପନ୍ତ କ'ଣ କୁ ପାଇଁ ଆପଣ? ନାଇଁ ସାର, ମୁଁ ଥିଲି କୋର୍ଟରେ, ଥିଲି କୋର୍ଟରେ ଥିଲି, ଏମାନେ ପହଞ୍ଚିଲେ ତଳେ ପହଞ୍ଚିଲେ କ'ଣ ଅସୁବିଧା ହେଲା? ଏ ଦୁଇ ଜଣଙ୍କୁ ପଚାରିଲି, କହିଲେ ଅସୁବିଧା କ'ଣ, ମୋ ପୁଅ ମୋତେ ମାରିଛି ଏମିତି ଯେ 4 ମାସ ହେଲାଣି ମୁଁ ଘରେ ରହୁନି। ଆଜ୍ଞା, ମୁଁ କହିଲି 4 ମାସ ହେଲାଣି ତୁ ଘରେ ରହୁନୁ, ପୁଅ ମାରିଛି 4 ମାସ ହେଲାଣି, ତମେ ରହୁଛ କୋଉଠି ତାହେଲେ ମା ଝିଅ? ନା ଆମେ ଏଠି ସେଠି ସବୁବେଳେ ରହୁଛୁ, ମେଡ଼ିକାଲରେ ରହୁଛୁ, ସେ ପଞ୍ଚାୟତ ଅଫିସରେ ରହୁଛୁ। ମୋତେ ଏ କଥା ସେ କହିଲେ, ମୁଁ କହିଲି ଠିକ୍ ଅଛି, ଆମର ଯିଏ ଅଛନ୍ତି ଜିଲ୍ଲା ସେକ୍ରେଟାରୀ ଅଛନ୍ତି ତାଙ୍କ କତିକି ନେଇକିରି ଗଲି। ମୁଁ ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ଏଇଭଳିଆ ହେଇଛି କ'ଣ କରିବା, ଆଉ ଇଏ କେମିତି କ'ଣ ଥଇଥାନ ହେବେ ଏବଂ ତାଙ୍କ ଘରକୁ ସେ ଫେରିଯିବେ। ସାର୍ ସେଠି ମୋ ଉପସ୍ଥିତିରେ ବି ଆମର ପଟ୍ଟାମୁଣ୍ଡେଇ ଥାନା ISG ଯିଏ ଅଛନ୍ତି ତାଙ୍କ ସହିତ କଥା ହେଲେ। କଥା ହେଇସାରିଲା ପରେ ନିଜେ ତାଙ୍କର ଷ୍ଟାଫ୍ 2-3 ଜଣ ନେଇକି ଗାଡ଼ିରେ ତାଙ୍କୁ ଘରେ ଛାଡ଼ିଦେଇ ଆସିଲେ ସେଦିନ ରାତିରେ। ଅଧିକାରୀ କହିବା କଥା ସେ ଏ ମା ଝିଅ ଆମ କତିକି ଆସୁଛନ୍ତି 5 ଥର ଯେ ମୋ ପୁଅ ବାଡ଼ାଉଛି, ମୋ ବୋଉ ବାଡ଼ାଉଛି, ମୋ ପୁଅ ବାଡ଼ାଉଛି। ବିଶେଷ କରି ତାଙ୍କର ଲକ୍ଷ୍ୟ ହଉଛି ଭଉଣୀ ଉପରେ, ଭାଇ ଭାଉଜଙ୍କ ଲକ୍ଷ୍ୟ ହଉଛି ଭଉଣୀ ଉପରେ। ଯଦି ଭଉଣୀ ତା ଶାଶୁଘରକୁ ପଳିଯାଏ ତାହେଲେ ଏମାନେ ଶାନ୍ତିରେ ରହିବେ। ମୁଁ କହିଲି ଠିକ୍ ଅଛି, ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ତୁମକୁ ବି କଥା ଦଉଛି, ତାକୁ ଛାଡ଼ିବା ଦାୟିତ୍ୱ ମୋର। ଆଜି ମା ଅଛି, ମା ଭରସାରେ କହୁଛନ୍ତି ତାଙ୍କର ଛୁଆ ଝିଅଟି ତାଙ୍କ ଜୀବନ କେବେ ନଷ୍ଟ ନ ହୋଇଯାଉ, ତାଙ୍କ ପରିବାର ସୁଖ ଶାନ୍ତିରେ ରୁହନ୍ତୁ। ଆମେ ଯେମିତି ପ୍ରଥମ ତାଙ୍କର ଦାୟିତ୍ୱ ହଉଛି ସେ ଯାଇକି ନିଜେ ଶାଶୁଘରେ ଆଗେ ରହିବା କଥା। ଯଦି ଯଦି ବର୍ତ୍ତମାନ ଗୋଟେ ଟେମ୍ପରାରୀ ଏମିତି ହେଇଛି ସେ ଶାଶୁଘରୁ ମା ତାଙ୍କୁ ଘିନି ଆସି ସେଠି ସେ ଚଳିପାରିଲେନି, ପାରିନି, ତାଙ୍କୁ ଟିକେ ନିର୍ଯାତନା ଦିଆଗଲା, ତାହେଲେ ଆପଣମାନେ କ'ଣ ତାଙ୍କୁ ଗୋଡ଼େଇ ଦେବେ ନା? ସେମିତି ନୁହଁ ନା, ତାଙ୍କର ବି ଅଧିକାର ଅଛି। ଆଚ୍ଛା ଗୋଟିଏ କଥା, ୟା ଭିତରେ ପୁଅ ବାଡ଼େଇବା ମାଆକୁ ଏଇଟା ବଡ଼ ଠିକ କଥା ନୁହଁ? ସବୁ ମିଛ ବୋଲି ଆପଣ ଯେଉଁ କହୁଛନ୍ତି, କିନ୍ତୁ ଝିଅ ମାନେ ଲୋକଙ୍କୁ ମୁଁ ଗାଁରେ ବହୁତ ଲୋକଙ୍କୁ ସାକ୍ଷୀ ଦେଇଛି, ଝିଅ ମାରୁଛି ବାଡ଼ଉଛି ପୁଅ ନାଁରେ ଯୋଉ ବାଡ଼େଇକିରି ମାନେ ମିଛରେ କହୁଛି। ଇଏ ଆଉ ଗୋଟେ ନୂଆ କଥା ଶୁଣିଲି ମୁଁ, ଝିଅ ଉଭୟ ସେମାନେ ରହୁଛନ୍ତି, ଆପଣଙ୍କ ପାଖରୁ ପଳେଇ ଯାଇ ସେମାନେ ରହୁଛନ୍ତି, 4 ଦିନ ଥରେ ହଉଛନ୍ତି ବାଡ଼ାବାଡ଼ି, ଅଲଗା ରହୁଛନ୍ତି କିନ୍ତୁ ତା ଭିତରେ ବାଡ଼ାବାଡ଼ି ହଉଛି। ହଁ ସାର୍। ଆଚ୍ଛା ପୁଅ ଯୋଉ ଆପଣ ଯୋଉ କହୁଛନ୍ତି ଝିଅ ବାଡ଼େଇକି ଆପଣଙ୍କୁ ନା, ଦେଖ ଇଏ ସବୁ ମିଛ ସାର୍, ଗଲା ପୁଅ ବାଡ଼େଇକି ପୁଅ ବାଡ଼େଇ ଦେଖ ମହାନଦୀ ନଈରେ ଡେଇଁକି ପଡ଼ି ମରିମି, ସତ କଥା ସାର୍, ମୁଁ ଟିକେ ମୁଁ ପଚାରି ବୁଝିଲି ପୁଅ କାହିଁକି ମାରେ, ପୁଅ କାହିଁକି ମାରେ ରଖିଛି ଏଇଥିପାଇଁ? ଆଉ କିଛି କାରଣ ନାହିଁ ନା? ଆଉ କଣ କାରଣ କାରଣ ନାହିଁ, ଯଦି ସିଏ ତାର ରହିଲେ ତାଙ୍କର ରୁହନ୍ତୁ, ତମେ ତ ଅଲଗା ରହୁଛ, ଅଲଗା ରହୁଛନ୍ତି, ଦାୟିତ୍ୱ ତମେ ନ ନିଅ,
ଝିଅ କେମିତି ଯିବ କ'ଣ କରିବ ମୁଁ ତାକୁ ବୁଝିକି ଝିଅକୁ ମୁଁ ଛାଡ଼ୁଛି କି ନ ଛାଡ଼ୁଛି ତୁମେ ବର୍ଷେ କି ଛଅ ମାସ କି ଚାରି ମାସ ଦେଖ କ'ଣ ହେଉଛି କରିବନି ଝଗଡ଼ା ଝାଣ୍ଟି କରିବନି ଆଉ ଯଦି କର ଆଉ ସାରା ଝଗଡ଼ା କରିଛନ୍ତି ଭାଷା ସେ ତାକୁ ବି ମୁଁ ଶୁଣି ନାହିଁ ମାଡ ଭୟରେ ମୁଁ କୁଆଡେ ମୋ ଜୀବନ ସେଇଠି ପଳେଇ ଯାଇଛି ରାତି ପାଇଛି ସେ ଜଣକ ଇଏ ତାର ସେଇଠି ବସିଛି ଜଣକ ଯୋଉ ପିଣ୍ଡାରେ ତମକୁ ଦଉନଥିନି କହିଲେ ଯେ କବାଟ ସେଇଠି କବାଟ ଦିଆ ହେଇ ନଥିଲା ସେ ନଥିଲେ ମୁଁ ସେ ପିଣ୍ଡା କତିରେ ସେଇ ତମକୁ ଦେନି ଚିଆର ବସିବା ପାଇଁ ବାଟ ବହୁତ ଥିଲା ବିଷ ଖାଇବାର ବିଷ ଖାଇବା ପାଇଁ କଣ ଆମେ ମରନ୍ତି ତମେ କଲ କରିନ କି ଏମିତି କହିଦଉଛ ଖାଲି ସେ କଲେ ତମେ କରିନ କି ମ୍ୟାଡାମ ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ଆପଣ କୁହନ୍ତୁ ଆମେ ଯାହା ସବୁ କରୁଛେ ତା ଭିତରେ ପୁଣି ସମାଧାନ ଆଡକୁ ଯିବା ନା ନାହିଁ ସମାଧାନ କରନ୍ତୁ ତାହେଲେ ଆମ ଭିତରେ ସେମିତି ଠେଲା ପେଲା ହେବା ସେଇଥିପାଇଁ ଝିଅ ଆସିକି ରହିଲା କାହିଁକି ସିଏ ମାଆ କାହିଁକି ରଖିଲା ମୁଁ ତାକୁ ରଖିବିନି ସିଏ କାହିଁକି ମିଛ କହୁଛି ଇଏ କାହିଁକି ମିଛ କହୁଛି ସିଏ ରଙ୍ଗ କଲା ମୁଁ ତାକୁ ଅଭଦ୍ର ଭାଷାରେ ଗାଳିଦେବି ତା କାନ ଧରିକି ବାଡ଼େଇବି ଇଏ ସିଏ ରଙ୍ଗ କଲା କାହିଁକି କ'ଣ କଲା ହେଲା ଆପଣ ଆମେ ଆମେ ମୋତେ କୁହ ତମେ ପୁଅ ବୋହୂଙ୍କ ପାଖରେ ରହିବ କି ମୁଁ ପୁଅ ବୋହୂଙ୍କ ପାଖରେ ମୁଁ ଚଳିପାରିବି ନା ମୋର ଯେମିତି ଚଳୁଛି ସେମିତି ମୋର ସବୁ ଭଲ ମୋର ପୁଅ ବୋହୂ ହେ ଭଲ କଥାବାର୍ତ୍ତା ଭଲ କାମଧନ୍ଦା ଭଲ ସବୁ ଭଲ ମୁଁ ତାଙ୍କ ପାଖରେ ଖାଇବି ସାର୍ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ଆଜ୍ଞା ଯେହେତୁ ମାଆ ପୁଅ ଗୋଟେ ଦୁଇଟି ଝିଅ ତାଙ୍କର ଗୋଟେ ଝିଅ ବିବାହ ହେଇଯାଇଛି ଆଗରୁ ଆଉ ଦୁଇ ଝିଅ ଇଏ ସାନ ଝିଅ ଇଏ ବାହା ହେଇଥିଲେ କି ନ ବାହା ହେଇଥିଲେ ସେଟା ଅଲଗା କଥା ଯେହେତୁ ପୁଅ ଜାଣିନି ସିଏ ବାହା ହେଇଛି ବୋଲି ତାକୁ ଯାଇ ମାଆ ଧରିକି ପଳେଇ ଆସିଛନ୍ତି ସେତେବେଳେ ତ ଜାଣିନଥିଲେ ତାପରେ ଜାଣିଲେ ତାକୁ ଆଣିଲା ବେଳେ ବି ଖର୍ଚ୍ଚ ମାଗିନାହାନ୍ତି ତ ତାଙ୍କୁ ନାଇଁ କରିଛନ୍ତି ଖରାପ ତାଙ୍କ ଭଲ ପ୍ରେସର କମେଇ ଦେଇଛନ୍ତି ପଇସା ମାଗିନାହାନ୍ତି ପଇସାଟା ସାର ବଡ଼ କଥା ନୁହଁ ପଇସାଟା ସାର ବଡ଼ କଥା ନୁହଁ ମେନ୍ କଥା ହଉଛି ଝିଅଟାକୁ ବାହାଘର କଲେ ନିଜ ଭାଇଟାକୁ ଜଣେଇବେନି ପୁଅଟାକୁ ଜଣେଇବେନି ଜଣେଇବା ଭାଇ ବାପ ନଥିଲା ବୋଲି କହୁଛନ୍ତି ନଥିଲେ ଯେ ଫୋନ୍ କରି ଜଣେଇବେନି ଆପଣ ବାହାରେ ଥିବେ ଆପଣଙ୍କ ଘରେ କିଏଟା କ'ଣ ହବ ଆପଣଙ୍କୁ କହିବେନି ପୁଅର ରାଗ ଯେ ମୋ ଭଉଣୀଟା ବାହା ହେଲା ମୋ ମା ମତେ ଜଣେଇଲାନି ବଡ଼ ଝିଅ ଫୋନ୍ କଲା ବାହାଘରକୁ ଆସିଲେ ବାହାଘର ସବୁ ଶୁଣ ଶୁଣ ମୋ ସ୍ୱାମୀ ସେତେବେଳେ କେତେ ବର୍ଷ ହେଲା ସେ ଗାଁରେ ବ୍ୟାଙ୍କ ହେଲାଣି ପଚାରିକି ବୁଝନ୍ତୁ ବୁଝନ୍ତୁ ସେତେ ବର୍ଷ ହେଲା ଆମେ 15,000 ଟଙ୍କାଟି ରଖିଥିଲୁ ଫିସ୍ ଫିସ୍ ଥିଲା ଯଦି ଫିସ୍ ଥିଲା ତାକୁ 80,000 ଟଙ୍କା ହେଇଛି ବାହାଘରକୁ ଆଣିକି ତାକୁ ଖର୍ଚ୍ଚ ଉଠେଇକି ଖର୍ଚ୍ଚ ମୁଁ କରିଛି ପଚାରିଛି ଉଠେଇକି ପଚାରିକି ଖର୍ଚ୍ଚ କରିଛି କରିଛି 40,000 ଟଙ୍କା 30-35,000 ଟଙ୍କା ବର୍ତ୍ତମାନ ମତେ ଖାଲି କୁହନ୍ତୁ ଆମେ ଆମେ ଏକାଠି ହେଇପାରିବା ନା ନାହିଁ ସାର୍ ସିଏ ତ ବାହାଘର କଥା ଛାଡ଼ ଏବେ ଯୋଉ ଝଗଡ଼ା ରହିଛି ସେଇ ଝଗଡ଼ା ତ କୁହନ୍ତୁ ମୁଁ ସେ ଝଗଡ଼ା କହୁନାହାନ୍ତି ଏବେ ଝଗଡ଼ା ମତେ କାଇଁ ଥାନା ନେଇ ପୁରଉଛନ୍ତି ଶୁଣୁ ଶୁଣ ଥାନାରେ ମାନେ ମା ଝିଅ ମାଡ଼ ଥାନା ପୁରଉଛନ୍ତି ଆଉ କିଛି ନୁହଁ ସେ ନା ମୁଁ ଝିଅ ମାଡ଼ ହଉନି ମା ଝିଅ ମାଡ଼ ବଦନାମୀ ସାର୍ ଦେଖନ୍ତୁ ସାକ୍ଷୀ 3 ଜଣ ଅଛନ୍ତି
তিনি জন লোক ভাগিছন্তি তাকে সব সরপঞ্চ সে কাহক মানুনি আপন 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 তো ফেরিবা কথাটা ভাইঙ্ক কথা রাজি হউ নাতি আপন আপন ফেরিবে কি বাপ ঘরকু মা শাশু শাশুরকু না না মু আ শাশুর যিবি না কাই ফেরিবেনি না শাশুর বহুত হইরাণ মত করছন মু আ সে জায়গা ফুরু যিবি না মতে এইটু পছে বিষ টিকে দেই দেন মু খাই দেবি হসি হসি সব বিষ কাই শাশু ঘর মু যিবি সব কোন বিষ পেট সে মাছ রন্তু আমি মর বিষ খাই মরছি আমি পড়ি হ্যাঁ আমি মু ও আইউ চাহুনি তুমি তো করা যাও স্যার কি বিষ খাই মু খাই বিষ স্যার মু বিষ খাই স্যার না আমুকু দেই দিও স্যার মু বিষ খাই মু সিয়ে নমু নি আমুকু দিও সমাধান হই যাও বেকারিয়া লোক অস এটা এটা মা কথা এ ভৌণী কথা এইসব কথা এটা আমি সমাড়ি কি চালিব না আকু আকু এটা কথা খালি বিষ খাই দে বিষ খাই দে সই তো কেতে স এই ভলিয়া মা কিমিতে আইন কোন কহে সেটা বি শুনি রাখন্তু আমি সমাধান আনুকু যিবা ঝিও আগে কৌচি আপনাদের স্যার মো শেষ কথাটা কৌচি ঝিও চাহুচি তা বাপরকু সে তা শাশুঘর সে যাব না তম যদি শাশুঘরক নযিব যে বর্তমান তো তুমি স্বামী নাঁরে মকদ্দমা করু না ভরণ পোষণ পাই না আচ্ছা সেটা করিও বলি কৌচ আগ কিন্তু তুমি জষ্টিফাই করা পড়ব সে কেস্রে যে তুমি কাহিকি কোন রিজনেবল গ্রাউন্ড অছি তুম পাখে কাহিকি স্বামী ডাকিয়া পরে বি তুমি যাও না বুঝি পারল তেমন তুমি সে অনুসারে তুমি স্বামী কতরু ভরণ পোষণ আনব টাকা আনব তুমি তখন চলব চলব ঠিক আছে বর্তমান তুমি সে ঘরে আহব না তুমি অলগা কোটি রহব রয়ে বন্দোবস্ত করব তুমি নিজের হ্যাঁ একথা সে চাহিদা মা বি চাহ গলা শুনে এমনকর কোণ এমন পদক্ষেপ মানে যদি এইভাবে কথা ঘটে মা যদি ন ফেটি পারে কোণ কোণ না শুনে তুমি যদি মা যে কথা কুচি মার অভিযোগ হচ্ছে শুনে সার মিছ কি সত সেটা কোর্টের বিচার হব কিন্তু তা কথা কু যদি কোর্ট গ্রহণ করতে তুমি মা কু যে পেড়িয়া পিঠা করছ বা ঘর তড়ি দৌ প্যারেন্টস অ্যান্ড ওয়েলফেয়ার সিনিয়র সিটিজেন অ্যান্ড প্যারেন্টস ওয়েলফেয়ার আক্ট অনুসি গোটে সে অনুসারে সেতিরে বি তুমি ফাঁসিবার ব্যবস্থা আছে দণ্ড পাইবার ব্যবস্থা আছে মতো করে দিও ফাঁসি হয়ে মোটর ভালো কিন্তু এভাবে যন্ত্রণা আমি সহিপারি না না তুমি এমতি এভাবে কথা স্যার এভাবে যন্ত্রণা সহিপারি না বা এভাবে সহিপারি না এই যে চাহ করছি মতো তুমি কোচ মু কোন পরিস্থিতিতে মাগু রাখিনি হ্যাঁ মাগু রাখিনি আর তাহলে আর কোন অসুবিধা হচ্ছে মা প্রমাণ ছাড় মু সেই কথা বা কই আমি ছাড় হউনি তুমি বুঝু না তুমি নাই এমানক স্যার এমানক কথা আপন বুঝ না দি এ মানে কইবা কথা কি ভৌণী রহিবনি ঘরে অলরেডি জিয়া রহিব সেটা কথা হলা ভৌণী অলগা রহিব বলি তারপরে মা চাহুছি পুরা বর্তমানে যে আজ্ঞা ঝিওটাকে কেমন ছাড় দেবি সেটি মরণ মুহকু মা চাহুনি না ভাই হিসাবে কৌন ভৌণটা যাব কি মরণ মুহকু তোমার কোন অসুবিধা হচ্ছে তুমি তো বাহাঘর কল ফের তুমি কে পাখ রাখি চাহ মতো তো ভাই কৌচি বুঝাবুঝি করি ঝিওর দায়িত্ব ভাই ভাউজ নেবে ভৌণীর দায়িত্ব আপনার বয়স আছে ছাড়ি ঝুঁ যেত আসি মো ঘর মতো দেখা ঝুঁ কু ছাড়া দিওর ভাউজ গলু দিওর পড়ি আসিলা মু তিন দিন অটকাইলে মু রইলি রইলি মতো যা খাইয়া পিয়া দিয়েছেন মু যাইকি মোর গোটা ইয়ে পি শাশু ঘর ঝুঁর বা হয়েছি তা ঘরে যাই রাতে মাগিকি খাইকি আসিলি সে ঘরকু ঝুঁ চাহুনে যা মু তাকে চাহুনে যা যেতে ভুল করেছি দিয়েছি চাহুনে আর মরি যাও বরং ঝুঁ বরং মরু আমি ঝুঁ তার খটিকি খাও তার মাগিকি খাও তার মরি যাও মরি গলা পরে তার সমাধান
ଆଉ ତାହେଲେ ଆଉ କଣ କରିବାର କର ବଡ଼ ଭାଇ ଭାଉଜ ଅଛନ୍ତି ସେମାନେ ଯଦି ତାଙ୍କ ଘରେ ବଡ଼ ଭାଇ ଭାଉଜ ବୁଝାବୁଝି କରିକି ତାକୁ ଯଦି ପଠେଇ ପାରିବେ ଏଇଟା ଭଲ କଥା ନା ସିଏ ତ କହୁଛନ୍ତି ଦାୟିତ୍ୱ ନେବେ ବୋଲି ମୁଁ ଚଳିବାକୁ ସବୁ ମାନୁଛି ତାହେଲେ ମୁଁ ଜମା ଚଳି ତମର କଣ ଅସୁବିଧା ହଉଛି ଯଦି ଭାଇ ଭାଉଜ ତାଙ୍କ ଘରେ ପଠାଇ ଦଉଛନ୍ତି ହଇରାଣ କରନ୍ତି ତାଙ୍କ ବ୍ୟବସ୍ଥା ମୁଁ କରିବି ଆପଣ କାହିଁ ଦଉଛନ୍ତି ଆପଣ ଛାଡ଼ନ୍ତୁ ଆଗେ ଝିଅ ତାଙ୍କ ହାତରେ ଛାଡ଼ନ୍ତୁ ଆପଣ ତ ସେତିକି କରି ଦଉନାହାନ୍ତି ନା ଆପଣ ସବୁ ଛାଡ଼ୁଛନ୍ତି ଯେ ଭାଇ ଭାଉଜ କଣ କରୁଛନ୍ତି ତାଙ୍କ ପାଇଁ ଝିଅ ଝିଅକୁ ମୁଁ ଛାଡ଼ିବାକୁ ମୋର ଭାଇ ଭାଉଜ କଥା ବୁଝିବେ ପା ମୁଁ ଅନ୍ୟ ଜାଗା ଝିଅକୁ ଦେମି ସେ ଜିନିଷ ପତ୍ର ଆଣି ମୁଁ ସେ ଜାଗାକୁ ଛାଡ଼ିମି ନା ମୁଁ ଅନ୍ୟ ଜାଗା ଝିଅ ଘରେ ରଖିମି ନା ଠାଇଆଣି ବରଂ ହେଇଯାଉ ଝିଅ ତାହେଲେ ହଁ କଥା ହେଇଛନ୍ତି ମୋର କଥା ହଁ ନହିଁ ମୁଁ ଜମା ଝିଅକୁ ଏକବାର ମୋର ପୁଅ ବୋହୁ କତିରୁ ଯେମିତି ହେଲେ ମୁଁ ବିଦାୟ କରିମି ଝିଅକୁ ମୁଁ ଅଲଗା ଜାଗା ବାହା ଦେମି ଆଉ ସେ ଘରକୁ ପଠେଇମି ନା ବେକାରୀ ମୋ ଘରୁ ଧକ୍କା ଦେଇ ବାହାର କରିଦେ ଝିଅ ବୁଲିକି ମାଗିକି ଖାଉ ମୋ ଘରକୁ ନ ରହୁ ମୋର ଯେତେବେଳେ ଝିଅଟା ଆପଣ ତମର ଝିଅଟା ଯଦି ହେଇଥାନ୍ତା ତମେ କଣ ମରଣ ମୁହଁକୁ ପେଲି ଦେଇଥାନ୍ତା ଭାଇ ଭାଉଜ କେବେ ସେ ସିଏ ଜବରଦସ୍ତ ପଠେଇବେ ସେଠି ମାରା ଦିଆ ମାରି ଦିଆ ଯିବ ସିଏ ଭଙ୍ଗା ଘରେ ରହିଛନ୍ତି ଝିଅ ମରିଗଲା ପରେ ତମେ ପୁରା ଟଙ୍କା ଆଣିବ ଆଇନ ହଁ ଆଇନ ହବ ନା ଆଉ କଣ ଆଇନ ହବ ଆଇନ ତ ଅଧିକ ଆଇନ ହଁ ମୁଁ ଜାଣିଛି ସବୁ ମୋ ଗାଁରେ ସେଇଭଳିଆ ହେଇଛି ମୁଁ ଜାଣିଛି ସିଏ ଜାଣିଛି ସେ ଝିଅ ଯିବାକୁ ରାଜି ନଥିଲା ତାକୁ ଏଇଭଳିଆ ଜବରଦସ୍ତ ଶାଶୁ ଘର ଚଢ଼ାଗଲା ଭାଇ ଦେଖ ଗୋଟେ କଥା ହେଇଛି ନା ମା ଟିକେ ରୁହ ଟିକେ ରୁହ ମା କଥାଟା ହେଉଛି ଯେ ଯେହେତୁ ମା ଝିଅ ତମ ଯେତିକି ପୁଅ ଯେତିକି ଝିଅ ସେତିକି ଯଦି ବାହାଘର କରେଇ ଦେଇଛନ୍ତି ସିଏ ସେ ବର୍ତ୍ତମାନ ପସ୍ତଉଛନ୍ତି ମଧ୍ୟ ତାଙ୍କ ମନେ ମନେ ଯେ ଭୁଲ ଜାଗାକୁ ମୁଁ ପଠେଇଦେଲି ଯେଉଁ ଝିଅକୁ ମୋର ପୁଣି ଥରେ ସେଠି ପଠେଇଲେ ସେମାନେ ମାରିଦେବେ ସେଭଳିଆ କେସ୍ ଅନେକ ଦେଖିଛନ୍ତି ଆମେ ଯେଉଁ କଥା ଭାବୁଛନ୍ତି ଯେ ଆମର ଆଇନ ଅଛି ଶୁଣିଦିଅ ଆମେ ଯେଉଁ କଥା ଭାବୁଛେ ଆମର ଆଇନ ଅଛି ଆମେ ଆଇନ ସାହାଯ୍ୟ କରିବ ମା କିନ୍ତୁ ଗୋଟେ ବଡ଼ କଥା କହୁଛନ୍ତି ଯେ ଆଇନ ପହଞ୍ଚିଲା ବେଳକୁ ମୋ ଝିଅ ନଥିବ ମାନେ ଏଇଟା ଛୋଟିଆ କଥା ନୁହେଁ ଏଇଟା ତାଙ୍କ ଗୋଟେ ହୃଦୟର କଥା ତାଙ୍କ ମାନେ କରୁଣ କଥାଟି ଏଇଟା ଯେଉଁ କଥାଟା ଆମେ ଅନୁଭବ କଲାବେଳକୁ ଆମ ଆଖିରେ ବି ପାଣି ଆସିଯାଉଛି ଶୁଣିଦିଅ ଶୁଣିଦିଅ ଆରେ ଫାଲତୁ କ'ଣ କଥା ତ କରଣି ନାଟକ କରୁଛନ୍ତି କ'ଣ ନାଟକ କରୁଛନ୍ତି ମ ଶୁଣିବାକୁ ରାଜି ନାଟକ କରୁଛନ୍ତି କିଏ ନାଟକ କରୁଛନ୍ତି ଗୋଟେ କହୁଛି ଗୋଟେ ଜଣଙ୍କର କଥା କହୁଛି ଆପଣ ଶୁଣିବାକୁ ରାଜି ନା ନାଟକ କରୁଛନ୍ତି ମଣିଷ ନା କ'ଣ ଆପଣ ପୁଣି ସମାଧାନ ହେଇପାରିବନି ଏ କଥାର ହଁ ମଣିଷ ଅଛନ୍ତି ଆପଣ ମାଆକୁ ଯାଇସା କରି କହିବେ ଆପଣ ମଣିଷ ଅଛନ୍ତି ଏଇଟା କଥା କହୁଛନ୍ତି ଆପଣ ଆପଣ ଗୋଟେ ଭୁଲଭାଲ କଥାବାର୍ତ୍ତା କରୁଛନ୍ତି ଆମେ ଗୋଟେ ଭଲ ଆଡକୁ ଟାଣିକି ଟାଣି ଆପଣ ନେଲା ବେଳକୁ ଆପଣ ଯିବା ପାଇଁ ରାଜି ନୁହନ୍ତି ଜମା ଖାଲି ଆଇନ ଭିତରେ ଫସିବା ପାଇଁ ରାଜି ଆପଣଙ୍କୁ ବିଷ ଖାଇଦେବି କଣ ବିଷ ଖାଇଦେବେ ଆପଣ ଖାଇଲେନି ଆଗରୁ ଆସିକି ଯେତେବେଳେ ଆସିଲେ ଦିଲ୍ଲୀରୁ ସେତେବେଳେ ଖାଇଦେଲଣି ଏତେ କାଣ୍ଡ କରୁଥିଲା କାହିଁକି ସିଏ କଳା ମାରିଲେ ତମେ ତାକୁ ଗାଳିଦେବ ସିଏ ବୁଲିଲା କାହିଁକି ଆସିଲା ଭଉଣୀ କାହିଁକି ଆସିକି ରହିଲା କ'ଣ ଆସିକି ରହିଲା ଆପଣ ମୁଁ ଲଦି ହେଇଯାଉଛି ଆପଣଙ୍କ ଛୁଆ କୁରକୁରେ ଖାଇଲେ ତା ଛୁଆ ଟିକେ କୁରକୁରେ ଖାଇଦେଲା ବୋଲି ତା ବେଦ ଅସୁସ୍ଥ ହେଇଗଲା ସିଏ ମାଗିଲା ଟିକେ ଖାଇବାକୁ ତମେ ଦେଇପାରିଲନି ଫୋପଡ଼ା ଫିଙ୍ଗା ହେଇଗଲା ଚରି ଚିରିଗଲା ସେଥିପାଇଁ କ'ଣ ବେଦ ଅସୁସ୍ଥ ହେଇଗଲା ଏଇଟା ଗୋଟେ କଥା ସେମାନଙ୍କ କଥାରୁ ମୁଁ ଯାହା ବୁଝିପାରୁନି ସେ ଛୋଟ ଛୁଆଙ୍କ କଥାକୁ ନେଇକି ଭାଉଜ ଉପରେ ଭଉଣୀଟା ଉପରେ ରାଗିବେ ଭଉଣୀଟା ସେଠି କେଉଁ ଅବସ୍ଥାରେ ଅଛି ଯେଉଁଟା କି ମାଆ ଅନୁଭବ କରିଛି ବୋଲି କାନ୍ଦି ପକଉଛି ମୁଁ ଆସିଲେ କଣ ହଉଛନ୍ତି ଆପଣ ଆପଣ ମାରିଛନ୍ତି ଶାଶୁକୁ ଆପଣ କଣ ହେଇଛନ୍ତି ହଁ ଆପଣ ମାରିଛନ୍ତି ଆପଣ ଦୋଷୀ ମିଛ କଥା ସାର୍ ଭାଇ ମିଛ କଥା କଣ ରଡ୍ରେ ପିଟିଛନ୍ତି ମିଛ କଥା ଏଇଟା କଣ ଆପଣଙ୍କ ନ୍ୟାୟ ମୁଁ କଣ ନ୍ୟାୟ ଦଉଛି ଆପଣଙ୍କ କଥା ନ୍ୟାୟ ମାଗିବା କହିଲି ଏଇଟା କଣ ଆପଣଙ୍କ ନ୍ୟାୟ ଦଉଛନ୍ତି ମତେ ଏ ଶୁଣ ତମେ ଏବେ କହିଲ ରଡ୍ରେ ପିଟିଛ ବୋଲି କହିଲ ଟି ହଁ ସାର୍ ପୁଣି କଣ ମନା କରୁଛନ୍ତି ହଁ କହି ଦଉନା ପିଟିଛ ତ ହଁ ସଇଲା ହେଲା ତମେ ପିଟିଛ ତ ଦୋଷ କରୁଛ ପିଟିଛ ବୋଲି ତମେ ନିଜେ କହୁଛ ମୁଁ କଣ ମନକୁ କହୁଛି
ଆପଣ କ'ଣ କହୁଛନ୍ତି? ସିଏ କୁରକୁରା ମୋ ଛୁଆ ଖାଇଲେ ବୋଲି ତାଙ୍କୁ ନଦେଲୁ ବୋଲି ଭଉଣୀ ସାଙ୍ଗରେ ଭଉଣୀ ଗାଣ୍ଡେ ନଗୁଛନ୍ତି, ନଣନ୍ତୁ ଇଏ କରି ମାଆ ଗାଣ୍ଡେ ନଗୁଛନ୍ତି, ମାଆର ତ କିଛି ଦୋଷ ନାହିଁ, ଭଉଣୀର କିଛି ଦୋଷ ନାହିଁ, ସବୁ ଦୋଷ କାହିଁକି ଆମ ଉପରକୁ ଆସୁଛି? କ'ଣ ପାଇଁ ତାଳି ବାଜିଲାନି? ଆରେ ଶୁଣ, ଆପଣ କୁହନ୍ତୁ, ଗୋଟିଏ ହାତ ତାଳି ବାଜିଲାନି କି? ଆରେ ପ୍ରଥମ ଦୋଷ ସିଏ କରିଛନ୍ତି, ତମେ ବୁଝିପାରୁନ କଥାଟା, ଦୋଷ ହିଁ ସିଏ କରିଛନ୍ତି, ମା ପ୍ରଥମ ଦୋଷ କରିଛନ୍ତି। ଦୋଷଟା ଜାଣିକି କହୁଛେ, ମାଆଙ୍କ ପାଖରୁ ଦୋଷଟା ଆଣିକି ଆପଣଙ୍କ ପାଖରେ କହୁଛି ସମାଧାନ କରନ୍ତୁ ବୋଲି। ଦୋଷଟା ସିଏ କରିଛନ୍ତି ହିସାବରେ, ଗୋଟେ ଉତ୍କଳର ବହୁ ହିସାବରେ, ଓଡ଼ିଆ ଘରର ବହୁ ହିସାବରେ ଆପଣଙ୍କର କର୍ତ୍ତବ୍ୟପୂର୍ଣ୍ଣ ରହିବା ଦରକାର। ନଣନ୍ଦ ପତି ଇଏ ପତି ଏଇଟା କ'ଣ କଲେ ଆପଣ? ଖାଲି ଲିପି ଦେଲେ, ଲିପି ଦେଲେ ସଂସ୍କୃତି ବଞ୍ଚେଇ ରହିବ। କଥା କୁହନ୍ତୁନି ସାର, ଏମିତିରେ ବି ନଣନ୍ଦ ଯେତେବେଳେ ବାହାର, ନଣନ୍ଦ ଗୋଡ଼ ଘସି ଦେଇଛି ସାନ ହେଇକି ବି, ମୁଁ ବଡ ହେଇକି ନଣନ୍ଦ ଗୋଡ଼ ଘସି ଦେଇଛି, ଗୋଟିଏ ଥାଳିରେ ଖାଇଛୁ, ଗୋଟିଏ ଥାଳିରେ ତ ବି ଇଏ କରିଛି, ସେ ଅସୁବିଧାରେ ପଡ଼ିଛି। ଆମେ ଟିକେ ସହିଗଲେ କ'ଣ ଆମର କ୍ଷତି ହେଉଛି? ଗରିବ ଝିଅ ବୋଲିକି ସେଇଥିପାଇଁ, ମୋ ବାପାର ସମ୍ବଳ ନାହିଁ ବୋଲି ସେଇଥିପାଇଁ, ଆମେ ଚାରି ଚାରିଟା ଭଉଣୀ ବୋଲି ସେଇଥିପାଇଁ, ମୋର କେହି ନାହାନ୍ତି ବୋଲି ମୋର ସେଇଥିପାଇଁ ଇଏ ନିର୍ଯାତନା ନା, ଭାଇ ନାହିଁ, ବାପ ନାହିଁ, ବର୍ତ୍ତମାନ ସିଏ କହୁଛନ୍ତି ମାଆକୁ ରଖିବେ, ଆପଣ କ'ଣ କହୁଛନ୍ତି? ମୁଁ କହୁଛି ମୁଁ ତାଙ୍କ ପାଖରେ ଖାଇବା ପିଇବା କରିବିନି। ଏବେ ସମାଧାନର କଥା ଅଣ୍ଡାଳିଲା ବେଳକୁ ମୋତେ କାହିଁ କିଛି ସୂତାର କ୍ଷୀର ପାଉନାହିଁ, ଏଠି କିଛି ସମ୍ପର୍କର ମାନେ କିଛି ନାହିଁ, ଏଠି ସ୍ନେହର ମାନେ କିଛି ନାହିଁ, ଏଠି ବଳିଦାନର ମାନେ କିଛି ନାହିଁ। ଏ ସବୁ ଯେମିତି ଅଲଗା ପୃଥିବୀଟିଏ ପାଲଟି ଯାଇଛି ଏମାନଙ୍କ ପାଖରେ, ଆଜି ସେଇ ଅଲଗା ପୃଥିବୀ ଭିତରକୁ ପଶିକି ମୁଁ ଯାହା ସମାଧାନ କଲି, ପୁଅ ବୋହୁ ଅଲଗା ରହିବେ, ଯେ ମାଆ ତା ଝିଅକୁ ନେଇ ଅଲଗା ରହିବ, ଏଇଭଳିଆ ଗୋଟେ ସମ୍ପର୍କ ପୁଣି ଥରେ ତିଆରି କରିବେ ସେମିତି ଅଲଗା ଅଲଗା ହେଇକି। କିନ୍ତୁ ଆମ ଭିତରେ ସମାଧାନ ଆମେ କଲୁ ଏତିକି, ଆଉ ତ ପାରିଲୁ ନାହିଁ ମିଶେଇ, ଏତିକି ଖାଲି କଲୁ ଯେ ପୁଅ ଆଉ କେତେବେଳେ ମାଆଙ୍କ ଉପରକୁ ହାତ ଉଠେଇବେନି, ମାଆଙ୍କ କଥାରେ କଥା ହେବେ ନାହିଁ, ମାଆ କେତେବେଳେ ଦେଖେଇ ସେକେଇ ବୋହୁକୁ କିଛି କହିବେନି, ନଣନ୍ଦ ଭାଉଜକୁ କିଛି କହିବ ନାହିଁ, କି ଭାଇକି କିଛି କହିବ ନାହିଁ, ଭାଇ ଭଉଣୀକି କିଛି କହିବ ନାହିଁ। ଇଏ ସମାଧାନ ଏତିକି, ୟା ପର କଥା ମ୍ୟାଡ଼ାମ୍ କରିବେ, ଯେଉଁଟାକି ମ୍ୟାଡ଼ାମ୍ ହାତରେ ଅଛି। ଯଦି କିଛି ଅସୁବିଧା ସୁବିଧା ହେଲା ତ ମ୍ୟାଡ଼ାମ୍ ନିଶ୍ଚୟ ଭାବରେ ପୋଲିସ ପାଖରେ ଖବର ଦେବେ ବା ଆଇନ କାନୁନକୁ ସାମ୍ନାକୁ ଟାଣିକି ଆଣିବେ, ଏହା ଭାଇ ହେବା ଦରକାର। ଏଥିରେ ଆପଣମାନେ ରାଜି ତ? ଯାହା ମୁଁ କହିଲି ଏଥିରେ ରାଜି ତ? ଆଜ୍ଞା ଝିଅ ଆପଣଙ୍କୁ ପଚାରୁଛି, ରାଜି ତ? ହଁ ମୁଁ ପଦେ କହିବାକୁ ଚାହୁଁଛି, ମୁଁ ଆମେ ଘର ଛାଡ଼ିଦେଉଛୁ, ସେ ମାଝୁ ରହନ୍ତୁ ସେ ଜାଗାରେ, ବି ସେଇ ରହନ୍ତୁ, ଆମେ ଘର ଛାଡ଼ିଦେଉ। ନାଇଁ ଆପଣ ଘର ଛାଡ଼ି ଛାଡ଼ିଦିଅନ୍ତୁ, ଆମେ ଛାଡ଼ିଦିଅନ୍ତୁ, ପୈତୃକ ସମ୍ପତ୍ତି। ନା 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 ଆମେ ରହିବୁ ନା, ଆପଣ କେଉଁଠି ଯିବେ? ମୁଁ ଆମେ ଯାଇକି ରହିବୁ, ଭଡ଼ା ନେଇ ରହିବୁ। ଭଲ କଥା ହେଲା, ଆହୁରି ସୁନ୍ଦର କଥାଟିଏ ଇଏ, ଯାହା ହଉ ପୁଅ ବୋହୁ ଭଲ ହେଲା, ହେଲା ଭଲ କଥା, ଭଲ କଥା, ଭଲ କଥା। ପୁଅ ବୋହୁ କହୁଛନ୍ତି ଯେ ସେମାନେ ଆଉ ଘର ଛାଡ଼ିକି ଚାଲିଯିବେ, ଏ ସମ୍ପତ୍ତି ଉପରେ କୌଣସି ଅଧିକାର ନାହିଁ ବୋଲି ସେମାନେ ଲେଖି ଦେଇକି ଯିବେ, ଏହା ତ? ଦୟାକରି ଏଥିରେ ଦସ୍ତଖତ କରନ୍ତୁ, ସେ ସମ୍ପତ୍ତି ସେ ଝିଅ ତାର ଭୋଗ କରୁ, ଆପଣମାନେ ଅଲଗା ରୁହ, ଆସନ୍ତୁ। ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରି ଯାଇ ସବୁ କିଛି ମନେ ଉଠେ ଝଡ଼। ଏଠି ମା ଟିକେ ଦସ୍ତଖତ ଶିଖିଛ ନା, ଦସ୍ତଖତ କରିଛ ମା? ଦସ୍ତଖତ ଆମ ଭିତରେ ସମାଧାନ ହବନି, ଆଉ କିଛି କୁହା ନାହିଁ ପା, କିଛି ଶୁଣାଯିବନି, ଆଉ ଆପଣଙ୍କ କଥା କିଛି ଶୁଣାଯିବନି, ସେମାନେ ଅଲଗା ରହିବେ, ଆପଣ ଅଲଗା ରହିବେ, ଆଉ କିଛି ପୁଅ ବୋହୁ ନୁହେଁ, ଆପଣ ପୁଅ ବୋହୁ ହେଇଥିଲେ ଏତେ କଥା ଆଡ଼କୁ ଯାଇନଥାନ୍ତେ। ଆମମାନଙ୍କ ମୁଣ୍ଡ ଖରାପ ହେଇଗଲାଣି ଆଜ୍ଞା, ଇଏ ସମାଧାନ ହେଇପାରୁନାହିଁ। ଯଦି ଦର୍ଶକ ବୃନ୍ଦ ଆପଣମାନେ କିଏ ଦେଖୁଥିବେ ଗାଁ ଗହଳି କଥା ତ, ଯଦି ତାଙ୍କ ପାଖିଆ ଲୋକ କିଏ ହେଇଥିବେ ତାଙ୍କୁ ମିଶେଇବାର ବାଟ କରିବେ, ତାହେଲେ ପୁଣି ଥରେ ଆମ କଥା ମନେ ପକେଇବେ, ଆମ ପାଖକୁ ଟିକେ ଟାଣିକି ଆଣିବେ। ଯେହେତୁ ମଞ୍ଚରେ ଉଭୟ ପରିବାର ଏକାଠି ରହିପାରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ, ତେଣୁ ଜଜ୍ଙ୍କ ସମ୍ମୁଖରେ କୌଣସି ସମାଧାନ ହୋଇପାରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟ ଉଭୟଙ୍କର ଭୁଲ ସ୍ୱୀକାର କରି ଏକାଠି ରହିବା ଲାଗି ନିଷ୍ପତ୍ତି ନେଇଥିଲେ। ଏଭଳି ଘଟଣା ଯଦି ଆପଣମାନଙ୍କ ପାଖରେ ଥାଏ ଆମକୁ ନିଶ୍ଚୟ ଲେଖିବେ, ଲାଜ ତ ଲାଗୁଛି, ତଥାପି ଆପଣମାନଙ୍କ ପାଖରେ ଅନୁରୋଧ ରଖୁଛି। ଆମ ଠିକଣା ହେଲା ପ୍ରମେୟ ନ୍ୟୁଜ୍ 7, ପ୍ଲଟ୍ ନମ୍ବର 644,
ବାଇ 3019 ଜାଗମରା ଖଣ୍ଡଗିରି ଭୁବନେଶ୍ୱର 751030। ଫେରିବାର ସମୟକୁ ଆଦରି ନେଉଛି, ରହୁଛି ଆଜ୍ଞା, ନମସ୍କାର। ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର ସରିଯାଏ ସବୁ କିଛି ମନେ ଉଠେ ଛଡ଼ ଏ ସମୟ ଦେଖା।